ସାଙ୍ଗମାନେ ଆପଣମାନେ ମେଢ଼ ବୁଲିଲେଣି କି ନାହିଁ? ଯଦି ବୁଲି ନାହାନ୍ତି ମୋ ଭଳିଆ ସ୍ୱାମୀମାନଙ୍କୁ ପଟେଇକି ଫଟାଫଟ ବାହାରି ଯାଆନ୍ତୁ ବୁଲିବା ପାଇଁ। ଏତେ କାମ ବ୍ୟସ୍ତ ଭିତରେ ବି ଆମେ ସପ୍ତମୀ ଦିନ ସ୍ୱାମୀ ସ୍ତ୍ରୀ ବାହାରି ଗଲୁ ରାତି 9ଟାରେ କାମ ସାରିକି। ତ ଫାଷ୍ଟ ଗଲୁ ଟିକେ ଷ୍ଟୋର ଭିଜିଟ୍ କଲୁ, ତାପରେ ପଳେଇ ଆସିଲୁ କ୍ରୋମା। କାରଣ ଷ୍ଟୋର ପାଇଁ ନେବାର ଥିଲା ଗୋଟେ ଏସି, କିନ୍ତୁ ଏସି ତ ଦେଖା ଚାଲିଥିଲା, ମୋ ମନ କିନ୍ତୁ ଥିଲା ଆଇଫୋନରେ। କିନ୍ତୁ କ'ଣ କରିବା, ଏଥର ତ ପଇସା ହିଁ ବହୁତ ସର୍ଟେଜ, କାରଣ ଜାଣିଛନ୍ତି ଆମର ସେପଟେ ଷ୍ଟୋର ଖୋଲା ଚାଲିଛି। ତ ସେଠୁ କାମ ସରିଲା ପରେ ଆମେ ପଳେଇଲୁ ବୁଲିବା ପାଇଁ। ଏଇ ଟାଇମରେ ବୁଲିବା ପାଇଁ ଭୁବନେଶ୍ୱରରେ ବହୁତ ହି ଭଲ ଲାଗେ, କାରଣ ଭୁବନେଶ୍ୱର ହିଁ ପୁରା ସଜା ହେଇଥାଏ ଦୁଲ୍ହନ ଭଳିଆ। ଯୁଆଡ଼େ ଦେଖ ଲାଇଟ୍ ଗହଳି, ମା ଆସିଥାନ୍ତି ମାତ୍ରକ 3-4 ଦିନ ପାଇଁ, ସେଥିପାଇଁ ବହୁତ ଭିଡ଼ ହେଇଥାଏ। ତ ପଳେଇ ଆସିଲୁ ଆମେ ହଲ୍କୁ। ହଲ୍ରେ ରାତି 9ଟାରେ ଏତେ ଭିଡ଼ ଥିବ ବୋଲି କେବେ ବି ଏକ୍ସପେକ୍ଟ ନଥିଲା, କିନ୍ତୁ ଯେତେ ଏକ୍ସପେକ୍ଟ ଥିଲା ଚାରିଧାମ ଭଲ ହେଇଥିବ ବୋଲି ଏତେ ବି ଭଲ ଲାଗିଲାଣି। କିନ୍ତୁ କିଛି କିଛି କମେଡ଼ି ଭଲ ଲାଗିଲା, ଆଉ ଲାଷ୍ଟ ପାର୍ଟଟା ପୁରା ଇମୋସନାଲ୍ କରିଦେଲା। ତ ଆପଣମାନଙ୍କୁ ଚାରିଧାମ ଭଲ ଲାଗିଲା କି ନାହିଁ, ଦେଖିଲେଣି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତ ଫିଲ୍ମ ସରିଲା ରାତି 12ଟାରେ। ଆମେ ଭାବିଲୁ ଟିକେ ମେଢ଼ ବୁଲି ଦେଇକି ଯିବୁ, କିନ୍ତୁ ଆପଣମାନେ ଦେଖନ୍ତୁ ରାତି 12ଟାରେ କେତେ ଭିଡ଼। ଆମେ ସେୟା ହିଁ କଥା ହେଉଥିଲୁ, ଯେମିତି ଲାଗୁଥିଲା ସନ୍ଧ୍ୟା 6ଟା-7ଟା ହେଇଛି। ଆଉ ଭୁବନେଶ୍ୱର ସାରା ଲାଇଟ୍କୁ ବହୁତ ହି ସୁନ୍ଦର ଲାଗୁଥିଲା। ଆମେ ରସୁଲଗଡ଼, ବମିଖାଲ ଆଉ ଷ୍ଟେସନ ବଜାର ବୁଲିଲୁ। ମୋତେ ତ 3ଟା ଯାକର ମେଢ଼ ଭଲ ଲାଗିଲା, ଭିତରେ କିନ୍ତୁ କେଉଁଠିକି ବି ଯାଇନୁ। ଆଉ ଆପଣମାନଙ୍କୁ ଭୁବନେଶ୍ୱରର କେଉଁ ତୋରଣ ବେଶୀ ଭଲ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାଲେଞ୍ଜ ଭଲ ହେଇଛି ନା ଚାରିଧାମ, ନେକ୍ସଟ ବ୍ଲଗ୍ରେ